ଆଜି ହେଉଛି ଇସଲାମ ସମ୍ପ୍ରଦାୟର ମୁଖ୍ୟ ପର୍ବ ଇଦ୍ ଉଲ୍ ଫିତର, ଯାହାକୁ ନେଇ ଉତ୍ସବମୁଖ ରହିଛି ରାଜ୍ୟରୁ ଦେଶ। କିନ୍ତୁ ସିନେ ପ୍ରେମୀଙ୍କ ପାଇଁ ଇଦ୍ର ଅର୍ଥ ହେଉଛି ଭାଇଜାନଙ୍କ ମୁଭି ରିଲିଜ। କିନ୍ତୁ ଚଳିତ ବର୍ଷ ଦବଙ୍ଗ ହିରୋ ସଲମାନ ଖାନଙ୍କ କୌଣସି ମୁଭି ରିଲିଜ ହୋଇନାହିଁ, ଫଳରେ ନିରାଶ ହୋଇଛନ୍ତି ପ୍ରଶଂସକ। କିନ୍ତୁ ଏହାରି ମଧ୍ୟରେ ସଲ୍ଲୁ ଫ୍ୟାନ୍ସଙ୍କୁ ଦେଇଛନ୍ତି ବିଗ୍ ସରପ୍ରାଇଜ, ଯାହା ଦେଖିବା ପରେ ପ୍ରଶଂସକଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ମିଳିଥିବା ସୂଚନା ଅନୁଯାୟୀ ସଲମାନ ଖାନ ଆଜିର ଏହି ବିଶେଷ ଦିନରେ ଫ୍ୟାନ୍ସଙ୍କୁ ଦେଇଛନ୍ତି ଉପହାର। ସେ ତାଙ୍କର ଏକ ମୁଭି ପୋଷ୍ଟର ସେୟାର କରିଛନ୍ତି, ଯାହାକି ସଲ୍ଲୁଙ୍କ ନୂଆ ସିନେମା ପୋଷ୍ଟର ବୋଲି ଜଣାପଡ଼ିଛି, ଯେଉଁଥିରେ ଦବଙ୍ଗ ହିରୋ ସଲମାନ ଖାନଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିବ ବୋଲି ଏବେଠୁ ଚର୍ଚ୍ଚା ଜୋର ଧରିଲାଣି। ତେବେ ପ୍ରସିଦ୍ଧ ନିର୍ମାତା ସାଜିଦ୍ ନାଦିଆୱାଲା ଇନ୍ଦ୍ର ବିଶେଷ ଉତ୍ସବରେ ସଲମାନ ଖାନଙ୍କ ଫିଲ୍ମର ନାମ ଉନ୍ମୋଚନ କରିଛନ୍ତି। ସଲ୍ଲୁ 2025 ଇଦ୍ରେ ସିକନ୍ଦର ସହିତ ପରଦାକୁ କରିବେ କମ୍ବ୍ୟାକ୍। ତେବେ ସୁପରଷ୍ଟାର ସଲମାନଙ୍କ ମୁଭି କିକ୍ ପରଠାରୁ ପ୍ରଶଂସକମାନେ ତାଙ୍କୁ ଏବଂ ତାଙ୍କ ଫିଲ୍ମକୁ ଚାତକ ପରି ଚାହିଁ ବସିଥିଲେ। ଏହି ଅପେକ୍ଷା ସିକନ୍ଦରର ଘୋଷଣା ସହିତ ଶେଷ ହୋଇଛି। ତେବେ ଦୀର୍ଘ ଦିନ ହେବ ଭାଇଜାନଙ୍କ ମୁଭି ସୁପରହିଟ୍ ହୋଇନଥିବା ବେଳେ ତାଙ୍କର ଶେଷ ଫିଲ୍ମ ଟାଇଗର ମଧ୍ୟ ଦର୍ଶକଙ୍କ ହୃଦୟ ସେତେ ମାତ୍ରାରେ ଜିତିପାରିନଥିଲା, ଫଳରେ ତାଙ୍କର ଏହି ନୂଆ ମୁଭି ସିକନ୍ଦର ଉପରେ ରହିଛି ସମସ୍ତଙ୍କର ନଜର। ଦେଖିବାକୁ ବାକି ରହିଲା କେଉଁ ଫିଲ୍ମ ସଲମାନ ଖାନଙ୍କୁ ବକ୍ସ ଅଫିସରେ ଦେବ ବିପୁଳ ରୋଜଗାର। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।